ଦୀର୍ଘ 7-8 ଦିନର ଅପେକ୍ଷା ପରେ ଆଜି ନ୍ୟୁଜ୍ରେ ଶୁଣିବାକୁ ପାଇଲି ଅତିରୁ ଅତି ପ୍ରବଳ ଭାବରେ ବର୍ଷା ହେବ। ଆଉ ସତକୁ ସତ ମେଘ ପୁରା ଆକାଶକୁ ଢାଙ୍କି ଆଣିଲା ଆଉ ଆରମ୍ଭ ହୋଇଗଲା ସୁନ୍ଦର ପବନ ସହିତ ଝିପ୍ ଝିପ୍ ବର୍ଷା। ଆଉ ଆଜିକାଲିକା ବର୍ଷା ପବନ ଦେହକୁ ତ ପୁରା ବିଗିଡ଼େଇ ହିଁ ଦଉଛି। ଦେଖୁନାହାନ୍ତି, ବର୍ଷା କେତେ ଦିନ ହେଇଛି କି ନାହିଁ, ଆରମ୍ଭ ହେଇଗଲା ଥଣ୍ଡା ଜର ସିଜିନ୍। ଆଉ କହିବାକୁ ଗଲେ ମତେ ଏସବୁ କିଛି ଜିନିଷ ଫରକ ହିଁ ପଡ଼େନି। ଆଉ ଆଜିକାଲିକା ଥଣ୍ଡା ଜର କରୋନା ଭାଇରସ ବୋଲି କୁହନ୍ତି, କିନ୍ତୁ ମତେ 2-3 ବର୍ଷରେ ଗୋଟିଏ ଥର ହିଁ ଥଣ୍ଡା ଜର ହୁଏ, ଆଉ କେବେ ହୁଏନି। ମୋର ସିକ୍ରେଟ କଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ତେବେ ଆସନ୍ତୁ, ଦେଖିବେ କଣ ହଉଛି। ଏଇ ଦେଖନ୍ତୁ, ଏଇଟା ହଉଛି ମୋର କରୋନା ଭାଇରସର ବୁଷ୍ଟର ସିକ୍ରେଟ। ମୁଁ ୟାକୁ କୋଭିଡ-19 ପୂର୍ବରୁ ହିଁ ଆରମ୍ଭ କରିଥିଲି, କାରଣ ମତେ 2-3 ବର୍ଷରେ ଥରଟିଏ ଥଣ୍ଡା ଜର ହୋଇଥାଏ, କିନ୍ତୁ ସାଂଘାତିକ ହୋଇଥାଏ। ଆଉ ମୋ ବାବା ଯେହେତୁ ଜଣେ ଆୟୁର୍ବେଦିକ ଡକ୍ଟର, ମତେ ଏଇଟା ଆଡଭାଇସ ଦେଇଥିଲେ ଆଉ ମତେ କହିଥିଲେ, "ଝିଅ, 2 ଗ୍ଲାସ ପାଣିରେ ତୁଳସୀ ପତ୍ର ମେଞ୍ଚାଏ, ଅଦା, ଗୋଲମରିଚ, ଶୁଣ୍ଠି ଏବଂ ମହୁକୁ ମିଶାଇ କମ୍ ଗ୍ୟାସ ଦେଇ ଘୋଡ଼ଣି ଦେଇ ତାକୁ ଆସ୍ତେ ଆସ୍ତେ ଫୁଟାଇ ସକାଳୁ ସନ୍ଧ୍ୟା ପିଇବୁ।" ଆଉ ମୁଁ ସେମିତି କରି ପିଏ। ଆଉ ତାପରେ ନା ଥଣ୍ଡା, ନା କାଶ, ନା ଜର, ନା କରୋନା, 2-3 ବର୍ଷ ଯାଏ ମୋ ପାଖ ହିଁ ମାଡ଼ନ୍ତିନି। ଆଉ ମୁଁ ଏଇ ବର୍ଷା ପାଗକୁ ଫୁଲ ଏନ୍ଜୟ କରି ମୋର ଡ୍ରିଙ୍କସ୍ ଚାଲୁ କଲି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ, ସେୟାର ଗୋଟେ ନିଶ୍ଚିତ ଭାବରେ କରିଦେବେ।